ନାଇଁ ଆମର ଯେଉଁ ଅଛି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ PMAY ଗାଇଡ଼ଲାଇନ୍ ଅଛି, ଏଭ୍ରି ମ୍ୟାରିଡ୍ ପର୍ସନ୍ ଇଜ୍ କନ୍ସିଡ଼ର୍ଡ ଆଜ୍ ଏ ଡିଫରେଣ୍ଟ ଫ୍ୟାମିଲି। ସୋ ଅଗର ବିବାହ ହୋଇଗଲେ ତାଙ୍କ ନୂଆ ଫ୍ୟାମିଲି ଅନୁସାରେ କାଉଣ୍ଟ କିଆଯାଉଛି। ତ ବର୍ତ୍ତମାନ ଯେତେ ପ୍ରିଲିମିନାରି ଇନ୍ଭେଷ୍ଟିଗେସନ୍ ଅନୁସାରେ ତାଙ୍କର ଯେଉଁ ଘର ଯେଉଁ ଡବଲ ଷ୍ଟୋରି ଅଛି ବାପା ନାଁରେ ଅଛି, ଆଉ ସେ ତାଙ୍କ ଡିଫରେଣ୍ଟ ଫ୍ୟାମିଲି ଅଛି। ପରନ୍ତୁ ତାପରେ ବି ଆମ PD ଲେଭେଲରେ ଗୋଟେ ଇନକ୍ୱାରି ସେଠି କରିଦେଲୁ। ଅଗର ଆମେ ପାଇବୁ କି ଗଲତ ରୂପ ତାଙ୍କୁ ଘର ପାଇଲେ, ତ ଯେ ଆମର ଯେଉଁ କମିଟି ତାଙ୍କୁ ଆପ୍ରୁଭ୍ କରିଥିଲା ତାର ଅଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।